ବିଶେଷ ଗୁଣନ କ୍ରିୟା ଗୁଣନ ଖନ୍ଦା ଦ୍ୱାରା ଦେଖ ପିଲାମାନେ ଏଠୁ ଏକରୁ ଦଶ ପର୍ଯ୍ୟନ୍ତ ଲେଖାଯାଇଛି ଉପର ଧାଡ଼ିରେ ମଧ୍ୟ ଏକରୁ ଦଶ ପର୍ଯ୍ୟନ୍ତ କେତେକ ପର୍ଯ୍ୟନ୍ତ ନା କୋଡ଼ିଏ ପର୍ଯ୍ୟନ୍ତ ଲେଖାଯାଇଛି ଏବଂ ତଳ ଧାଡ଼ିରେ ଏକରୁ ଦଶ ପର୍ଯ୍ୟନ୍ତ ଲେଖାଯାଇଛି ତାହେଲେ ଏଇ ଏକକୁ ଏଇ ଏକ ସହିତ ଗୁଣା ହୋଇଛି ଏଠି ତା ତଳେ ଲେଖାଯାଇଛି ଏକକୁ ଦୁଇକୁ ଏକ ସହିତ ଗୁଣା ହୋଇଛି ଦୁଇ ଲେଖାଯାଇଛି ତିନିକୁ ଏକ ସହିତ ଗୁଣା ହୋଇଛି ତିନି ଲେଖାଯାଇଛି ଚାରିକୁ ଏକ ସହିତ ଗୁଣା ହୋଇକି ଏକ ତଳେ ଲେଖାହୋଇଛି ପାଞ୍ଚକୁ ଏକ ସହିତ ଗୁଣା ହୋଇକି ପାଞ୍ଚ ତଳେ ଲେଖାହୋଇଛି ଛଅକୁ ଏକ ସହିତ ଗୁଣା ହୋଇକି ଛଅ ସହିତ ଲେଖାହୋଇଛି ସାତକୁ ଏକ ସହିତ ଗୁଣା ହୋଇକି ସାତ ତଳେ ଲେଖାହୋଇଛି ତାହେଲେ ଏମିତି ଏ ଧାଡ଼ି ସଂଖ୍ୟା ସହିତ ସ୍ତମ୍ଭର ସଂଖ୍ୟାକୁ ଗୁଣା ହୋଇଛି ଏବଂ ସେମାନଙ୍କର ତଳେ ପ୍ରତ୍ୟେକଙ୍କ ତଳେ ଲେଖାହୋଇଛି ଏଠି ଦେଖ ଶେଷରେ କୋଡ଼ିଏ ଅଛି ତାହେଲେ ଏକକୁ କୋଡ଼ିଏ ସହିତ ଲେଖା ହୋଇକି କୋଡ଼ିଏ ଦୁଇକୁ କୋଡ଼ିଏ ସହିତ ଗୁଣା ହୋଇକି ଚାଳିଶ ତା ତଳେ ଲେଖାହୋଇଛି ତିନିକୁ କୋଡ଼ିଏ ସହିତ ଗୁଣା ହୋଇକି ଷାଠିଏ ଲେଖାହୋଇଛି ଏହିଭଳି ଭାବରେ ସବୁ ଲେଖାଯାଇଛି ତାହେଲେ ଆମେ ଯଦି ଆମେ ସ୍ତମ୍ଭ ଯେଉଁ ଗୁଣନ ଖନ୍ଦା ଦ୍ୱାରା ଗୁଣନ କରିବା ତାହେଲେ ମନେ କରାଯାଉ ଆମେ ତିନିକୁ ଚାରି ସହିତ ଗୁଣନ କଲେ ଏପଟୁ ଧାଡ଼ିରୁ ସ୍ତମ୍ଭରୁ ତିନିରୁ ସିଧା ଯିବା ଏବଂ ଧାଡ଼ିରୁ ଚାରିରୁ ତଳକୁ ଆସିଛି ଆସିକି ଯେଉଁଠାରେ ମିଳିତ ହେଲେ ସେଟା ହେଉଛି ତାର ଗୁଣଫଳ ମନେକର ଆମକୁ ଚାରିକୁ ପାଞ୍ଚ ସହିତ ଗୁଣନ କରିବା ତାହେଲେ ଏଇ ସ୍ତମ୍ଭରୁ ଚାରି ଯିବା ଧାଡ଼ିରୁ ପାଞ୍ଚର ତଳ ଆଡ଼କୁ ଆସିବା ଆସିକି ଯେଉଁଠି ମିଳିତ ହେବେ ସେ କୋଡ଼ିଏରେ ମିଳିତ ହେବେ ତେଣୁ କୋଡ଼ିଏ ତାଙ୍କର ଗୁଣଫଳ ହେଉଛି କୋଡ଼ିଏ ତାହେଲେ ତୁମେମାନେ ଏହିଭଳି ଭାବରେ ଗୁଣନ ଖନ୍ଦା ଦ୍ୱାରା ଗୁଣନ କରିବ ତାହେଲେ ଆଜି ଆମେ ଲାଟିସ୍ ପ୍ରଣାଳୀରେ ଗୁଣନ ମଧ୍ୟ ପଢ଼ିବା ଦେଉଛି ଦୁଇଶହ ପଇଁତିରିଶ ଗୁଣନ ତେୟାଳିଶ ଦୁଇଶହ ପଇଁତିରିଶକୁ ତେୟାଳିଶ ସହିତ ଗୁଣନ କଲେ ପ୍ରଥମେ କ'ଣ କରିବା ଦୁଇଶହ ପଇଁତିରିଶ ଦେଇଛି ତେଣୁ ଦୁଇଶହ ପଇଁତିରିଶ ତାକୁ ଲେଖିଦେବା ଏବଂ ତାର ଘର ଏଠି ଲେଖିଦେବା ଇଏ କେଉଁ ଘର ନା ଶତକ ଘର ଦଶକ ଘର ଏବଂ ଏକକ ଘର ଲେଖିଦେବା ଏହା ଯେଉଁ ଯେତୋଟି ସଂଖ୍ୟା ଅଛି ସେତୋଟି ଆମେ ତଳକୁ ଗାର ଟାଣିଦେବା ସବୁ ଘର ଏକକ ଘର ପାଇଁ ଗୋଟିଏ ଘର କଲେ ଦଶକ ଘର ପାଇଁ ଗୋଟିଏ ଘର କଲେ ଏବଂ ଶହକ ଘର ପାଇଁ ଗୋଟିଏ ଘର କଲେ ଏବଂ ଏପଟେ ଯେଉଁ ଦେଇଛି ତେୟାଳିଶ ତେୟାଳିଶ ମଧ୍ୟ ଠିକ୍ ସେହିଭଳି ଦୁଇଟି ଘର ଦୁଇଟି ଘରର ସଂଖ୍ୟା ଅର୍ଥାତ୍ ଗୋଟିଏ ହେଉଛି ଚାରି ଘର ଏକକ ଘର ଆଉ ଗୋଟେ ହେଉଛି ଦଶକ ଘର ତାହେଲେ ଏହିଭଳି ଭାବରେ ଏକକ ଘର ଦଶକ ଘର ସଂଖ୍ୟା ଲେଖିଦେବା ଏବଂ ତାଙ୍କୁ କ'ଣ କରିବା ନା ଏକକ ଘର ଗୋଟେ ଏହାର ମଧ୍ୟ କରିଦେବା ସ୍ତମ୍ଭ ଏକକ ଆଉ ଦଶକ ଘର ଏବଂ ବର୍ତ୍ତମାନ ଏହାକୁ କୋଣରୁ କୋଣ ଆମେ ଏଇ ଘର ଏଇ କୋଣର ଏଇ କୋଣରୁ ଏ କୋଣ ଦେଇକି ଏଇ କୋଣ ଦେଇକି ଗାର ଟାଣିଦେବା ଏ କୋଣରୁ ଏ କୋଣ ଦେଇକି ଗାର ଟାଣିଦେବା ଏ କୋଣରୁ ଗାର ଟାଣିଦେବା ଟାଣି ସାରିଲା ପରେ ବର୍ତ୍ତମାନ କ'ଣ କରିବା ନା ଗୁଣନ କାମ କରିବା ଦେଖ ଚାରିକୁ ପାଞ୍ଚ ସହିତ ଗୁଣନ କରିବା ଆକୁ ଏଇ ଦଶକ ଘରଠି ଲେଖିବା ଚାରି ପଞ୍ଚ କୋଡ଼ିଏ ଗୋଟେ ଦୁଇ ଘର ଗୋଟିଏ ଶୂନ ଘର ଚାରି ତିନି ବାର ତାକୁ ତଳ ଉପର କରିକି ଲେଖିଲି ତିନି ଘର ତଳେ ଚାରିକୁ ଦୁଇରେ ଗୁଣିବା ଚାରି ଦୁଗୁଣେ ଆଠ ଏଠି ଦଶକ ଘରେ କିଛି ନାହିଁ ତେଣୁ ଏଇ ଉପର ଘରଟାରେ କିଛି ନାହିଁ ଶୂନ ଲେଖିଦେବା ତାପରେ ତଳ ଘରଟିକୁ ଲେଖିବା ଏକକ ଘରକୁ ସାଙ୍ଗରେ ତିନି ଯେଉଁ ଏକକ ଘରେ ରହିଛି ତାକୁ ମିଶାଇବା ତିନି ପଞ୍ଚ ପନ୍ଦର ପାଞ୍ଚ ଏକରେ ପାଞ୍ଚ ପନ୍ଦର ତିନି ତିନି ନଅ ନଅ ଦେଖ ଖାଲି ନଅ ଲେଖିଲେ ଉପରେ କିଛି ନାହିଁ ମାନେ ଶୂନ ଲେଖିଲେ ତିନି ଦୁଗୁଣେ ଛଅ ତଳେ ଲେଖିଲି ଛଅ ଉପରେ କିଛି ନାହିଁ ଦଶକ ଘରେ ମାନେ ଶୂନ ଲେଖିବି ଆମେ ଯେଉଁ ସଂଖ୍ୟାଟା ଗୁଣିବା ଚାରି ପାଞ୍ଚ ଯେମିତି କୋଡ଼ିଏ ହେଲା କୋଡ଼ିଏଟା ହେଉଛି ଦୁଇ ଦଶ ଶୂନ ଏକ ଅର୍ଥାତ୍ ଏକକ ଘରେ ଶୂନ ରଖିଲେ ଦଶକ ଘରେ ଦୁଇ ରଖିଲେ ଚାରି ତିନି ବାର ଦଶକ ଘର ଏକକ ଘର ଦଶକ ଘରେ ଏକ ଏକକ ଘରେ ଦୁଇ ରଖିଲେ ଏବଂ ଚାରି ଦୁଗୁଣେ ଆଠ ଏକକ ଘର କେବଳ ରହିଛି କେବଳ ଆଠ ଆଉ ଦଶ ଘରେ କିଛି ନାହିଁ ମାନେ ଶୂନ ତାପରେ ଯେଉଁ କଲି ତିନି ପଞ୍ଚ ପନ୍ଦର ପନ୍ଦରରେ ଆମର ଦଶ ଘର ରହିଛି ତାହେଲେ ଏଇ ଯେଉଁ ଘରର ଗୋଟେ ଦଶ ଘରଟା ଉପରେ ରଖୁଛି ଏକ ଘରଟା ତଳେ ଲେଖୁଛି ତିନି ତିନି ନଅ ନ ଲେଖିଲି ତଳେ ଏବଂ ଦଶ ଘରେ କିଛି ନାହିଁ ଶୂନ ତିନି ଦୁଗୁଣେ ଛଅ ଛଅକୁ ଛଅ ଏକ ଘର ଖାଲି ରହିଛି ଦଶ ଘରେ କିଛି ନାହିଁ ବର୍ତ୍ତମାନ ଏଠି ମୁଁ ସଂଖ୍ୟା ଗୁଡ଼ିକୁ ମିଶାଇବା କେମିତି ମିଶାଇବା ନା ଦେଖ ଏଇ ଯେଉଁ ସିଧାରେ ଯେଉଁ କୋଣକୁ ଯେଉଁ କୋଣକୁ କୋଣ ଯେଉଁ ଘର ରହିଛି ସେଇ ଘର ଗୁଡ଼ା କେବଳ ମିଶାଇବା ଏଠି ପାଞ୍ଚ ପାଞ୍ଚ ତଳେ ଆଉ କିଛି ଘର ନାହିଁ ତେଣୁ ଏଠି ପାଞ୍ଚ ଲେଖିବା ନଅରେ ଦେଖ ଏଇ ଯେଉଁ ଘରଟି ମୁଁ ଗାର ଟାଣି ଦେଇଛି ଏଠି ନଅ ଏକ ଶୂନ ରହିଛି ତେଣୁ ଆକୁ ମିଶାଇବା ନଅରେ ଏକ ମିଶିଲେ ଦଶ ଦଶରେ ଶୂନ ମିଶିଲେ ସେଇ ଦଶ ତାହେଲେ ଶୂନ ରଖିନେଲା ଏକ ବର୍ତ୍ତମାନ ଏଇଟା ତା ନିକଟ ଘର ଦେବ ସେ ତା ପର ଘର ମିଶାଇବା
एक दुई एक तीन तीन दुई पाँच पाँच शून्य पाँच पाँच एगार एक रखिनला एक आठ रे एक मिसले नौ नौ रे एक मिसले दस दस रे शून्य रखिनला एक एवं ताऊपर चले साइड रे जो रहिला एक शून्य एक शून्य पाँच ये हैला अंकर गुणफल ताल 235 को 43 रे गुणिले केते हबो ना 1 0 1 0 5 ताले एही बली भाबे तुम लाटिस गुणन करिवो ताले करिकी